ନମସ୍କାର, ଅର୍ଗସ୍ ନ୍ୟୁଜ୍ରୁମ୍କୁ ସ୍ୱାଗତ କରୁଛି, ମୁଁ କମଳାକାନ୍ତ। ସରୁନି ଦୁଃଖ, ଏ ଚାଷୀ ଯେଉଁ ଅସନ୍ତୋଷ ରହିଛି ରାଜ୍ୟ ସାରା, ଆମେ ଲଗାତାର ଖବର ପ୍ରସାରଣ କରୁଛୁ। ଗତକାଲି ଆମେ ବରଗଡ଼ର କଥା ଦେଖାଉଥିଲେ, ଯେଉଁଠି ଷଷ୍ଠ ଦିନରେ ଆନ୍ଦୋଳନ ପହଞ୍ଚିଛି, ସେଭଳି ଗଞ୍ଜାମ କଥା ବି ଆମେ ଦେଖାଇଥିଲୁ। ସାରା ରାଜ୍ୟରେ ଅନ୍ନଦାତାଙ୍କ ସ୍ଥିତି ଏଇଭଳି, ମଣ୍ଡିରେ ଯେଉଁ ଧାନ ରହିଛି, ପଡ଼ି ରହିଛି, ସେମାନେ ମଧ୍ୟ ଖୋଲା ଆକାଶ ତଳେ ସେମାନଙ୍କ ପରିଶ୍ରମ, ସେମାନଙ୍କ ପରିବାର ପୋଷଣ ପାଇଁ ଯେଉଁ ଅମଳ କରିଥିଲେ, ସେ ବି ସେମିତି ପଡ଼ି ରହିଛି ଖୋଲା ଆକାଶ ତଳେ। କାରଣ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି, ତାକୁ ନେଇ ସେମାନେ ଚିନ୍ତାରେ, ଧାନ ଉଠିପାରୁନି, ସରକାର ଶୁଣୁନାହାନ୍ତି, ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ନା ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁଛି, ନା ସରକାର କିଛି କହୁଛନ୍ତି। ଗୋଟିଏ ପଟେ କାଳିଆ ଯୋଜନା କଥା କୁହାଯାଉଛି, ଚାଷୀଙ୍କ ପାଇଁ ଅନେକ ଯୋଜନା କରାଯାଉଛି, କିନ୍ତୁ ଯେତେବେଳେ ତା ପରିଶ୍ରମର କଥା ଆସୁଛି, ଯେତେବେଳେ ସେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଯେଉଁ ଟୋକନ ବ୍ୟବସ୍ଥା ରହିଛି ତାକୁ ନେଇ ତାଙ୍କର ତାରିଖ ପଳାଇଛି, ତାକୁ ରିଜେନେରେଟ୍ କରାଯାଉ ଏବଂ ଧାନ ଉଠାଯାଉ, ସେ କଥା ସରକାର ଶୁଣୁନାହାନ୍ତି। ତେବେ ଆମେ ଗ୍ରାଉଣ୍ଡକୁ ଯିବା, ଯେଉଁଠି ଚାଷୀଙ୍କ କଥା ଆମ ରିପୋର୍ଟରମାନେ ରହିଛନ୍ତି, ସେମାନେ କହିବେ। ପ୍ରଥମେ ସୌମ୍ୟ ପାଖକୁ ଯିବା, କୁଚିଣ୍ଡାରୁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ସେଠାକାର ସ୍ଥିତି କ'ଣ? ଆମେ ଲଗାତାର ଦେଖାଉଛେ ଖବର, ଚାଷୀମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ବର୍ତ୍ତମାନ କ'ଣ ରହିଛି ଚାଷୀମାନଙ୍କ ସ୍ଥିତି, ଆଉ ସେଠାର କୁଚିଣ୍ଡାର ସ୍ଥିତି କ'ଣ? ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ମୁଁ ଯେତେବେଳେ ଆପଣ ଯେତେ କୁଚିଣ୍ଡା ଉପଖଣ୍ଡ କଥା କହୁଛନ୍ତି, ଯେ କୁଚିଣ୍ଡା କଥା କହୁଛନ୍ତି, କୁଚିଣ୍ଡା ଅଞ୍ଚଳ କଥା, ବର୍ତ୍ତମାନ ସ୍ଥିତି ଧାନ କିଣାରେ ଯେଉଁପରି ଭାବରେ ଗତ 2 ମାସ ତଳେ ଥିଲା ସେହିପରି ଭାବରେ ଅବସ୍ଥା ଲାଗି ରହିଥିବା ବେଳେ, ଗତକାଲି ମଧ୍ୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଇଛି, ଯାହାଫଳରେ ଅନେକ ଜାଗାରେ ଧାନ ଅବସ୍ଥା ମଧ୍ୟ ଭିଜିଯାଇଥିବା ବେଳେ ଚାଷୀମାନେ ବର୍ତ୍ତମାନ ମଣ୍ଡିକୁ ଆସିଛନ୍ତି ଏବଂ ମଣ୍ଡିରେ ତାଙ୍କ ଧାନ ଦେଖୁଛନ୍ତି କିପରି ଭାବେ ଭିଜିଛି, କିପରି ଭାବରେ ଶୁଖା ହବ, କିପରି ଭାବରେ ପ୍ରଶାସନ ନବ, ସେ ଦିଗରେ ଚାଷୀମାନେ ଚିନ୍ତାରେ ଥିବା ବେଳେ, ଅନ୍ୟପଟରେ ବାରମ୍ବାର ପ୍ରଶାସନ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଅନ୍ୟପଟରେ ଚାଷୀମାନଙ୍କ ପାଖକୁ ଫୋନ ଆସୁଛି ଯେ ଫୋନ ଆର୍ଏମ୍ସି ଅଧିକାରୀମାନେ ଫୋନ କରୁଛନ୍ତି ଯେ ଆପଣଙ୍କ ଧାନ ସବୁ ଘରକୁ ନେଇ ଯାଆନ୍ତୁ, କିନ୍ତୁ ଗୋଟେ ସବୁଠାରୁ ବଡ ପ୍ରଶ୍ନ, ମଣ୍ଡି ବ୍ୟବସ୍ଥା ହେଇଥିଲା, ଚାଷୀ ଧାନ ଆଣିଥିଲା ମଣ୍ଡିକୁ, ଅନ୍ୟପଟେ ବର୍ତ୍ତମାନ କହୁଛନ୍ତି ଚାଷୀ ଘରକୁ ଧାନ ନେଇଯାଉ, ଚାଷୀ ଧାନ ନେଲା ପରେ ଧାନ କରିବ କ'ଣ, ସେ ନେଇ ଚାଲିଛି ଚିନ୍ତାରେ ଥିବା ବେଳେ, ଅନ୍ୟପଟରେ 20 ଦିନରୁ ଉର୍ଦ୍ଧ ହବ ବିଭିନ୍ନ ଯୋଉ ଜମନକ୍ରିୟା ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ଚାଷୀମାନେ ଧାନ ଅବସ୍ଥା ରଖି ବିକ୍ଷୋଭ ମଧ୍ୟ ଜାରି କରିଛନ୍ତି, ଅନଶନ ମଧ୍ୟ ଜାରି ରହିଛି, ଅନ୍ୟପଟରେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଜାରି ରହିଛି। ଅନ୍ୟପଟେ ଆମ ସହିତ ଚାଷୀ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛୁ, ସୁବନପାଲି ମଣିର ଅଛୁ, ଚାଷୀଙ୍କ ସହିତ ଆଲୋଚନା କରିବା, ଧାନ କେତେ ଭିଜିଛି, କ'ଣ ହେଇଛି ବର୍ତ୍ତମାନ ସ୍ଥିତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବହୁତ ଧାନ ଭିଜି ଯାଇକି ଦେଖୁଥିଲୁ, କ'ଣ ହେଇଛି ବର୍ତ୍ତମାନ ସମସ୍ୟା? ସମସ୍ୟା ସାର୍, ଏମିତି ହେଇଛି, ଆଜିକି ମାସେ ହେଲାଣି ଧାନ ପଡ଼ିଛି, ଆଜି ନେବୁ କାଲି ନେବୁ, କାଲି ଟୋକନ ଲେସ୍ ହେଇଛି, ସେ ଟୋକନ ଲେସ୍ର ଚାଷୀ ତ ସବୁବେଳେ ଗରିବ, ଚାଷୀର ଗରିବ ପେଟରେ ଆହୁରି ଲାତ ଏଇଟା ଦେଲା ଭଳିଆ କାମ ହଉଛି। ସରକାର ଯେମିତି ପଦକ୍ଷେପ କିଛି ନେଉନାହାନ୍ତି, ସରକାର ଯଦି ପଦକ୍ଷେପ ନେତେ ଚାଷୀକୁ ତାଙ୍କ ପେଟରେ ଲାତ, ଗରିବୀ ଭିତରେ ଚାଷୀଙ୍କୁ ଆହୁରି ଗରିବୀ ଭିତରକୁ ଠେଲି ଦେଉଛନ୍ତି, ଆଉ ସରକାର ତ ଚାଷୀଙ୍କୁ ତାଙ୍କର ପାଦର ଜୋତା ଭଳିଆ ୟୁଜ୍ କରୁଛନ୍ତି, କେବେ ଆଉ ସେ ଧାନର ସମସ୍ୟା ସମାଧାନ କରିବାକୁ ଚାହୁଁନାହାନ୍ତି। ଏ ସବୁ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ହନ୍ତସନ୍ତ ହଉ, ଗରିବ ଚାଷୀମାନଙ୍କର ଦୁଃଖ କିଏ ବୁଝୁନାହାନ୍ତି କାହିଁକି? ସରକାର କେବେ ବୁଝିବେ କ'ଣ ପାଇଁ ଏସବୁ ଅବହେଳା? ତାଙ୍କର ସବୁ ପରିପୂରକ ହେଇଯାଉଛି, ଆମର ଚାଷୀମାନଙ୍କର ତ ଦୁଃଖ କେହି ଶୁଣିବାକୁ ଚାହୁଁନାହାନ୍ତି, କାହିଁକି ଏପରି କେତେ ଦିନ ଚାଲି ରହିବ? ନିହାତି ଭାବରେ କମଳାକାନ୍ତ, ଶୁଣୁଥିଲେ ଚାଷୀଙ୍କ ସମସ୍ୟା, ଚାଷୀ ମଧ୍ୟ କହୁଥିଲେ ସରକାର ଏଭଳି ବ୍ୟବସ୍ଥା କାହିଁକି କରିଛନ୍ତି, ଚାଷୀଙ୍କୁ ଅଣଦେଖା କାହିଁକି କରିଛନ୍ତି। ଅନ୍ୟପଟରେ ବିଭିନ୍ନ ସରକାର ଚାଷୀଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ ପଇସା ଦେଉଥିବା ବେଳେ, ଅନ୍ୟପଟରେ ଚାଷୀ ଚିନ୍ତାରେ ଅଛନ୍ତି, ତାଙ୍କ କଥା ବୁଝୁନାହାନ୍ତି। ଅନ୍ୟପଟରେ ବିଭିନ୍ନ ମନ୍ତ୍ରୀ ମାନେ ଗ୍ରସ୍ତ କରୁଛନ୍ତି, କିଛି ଦିନ ତଳେ କୁଚିନାରକୁ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ଗ୍ରସ୍ତ କରିଥିଲେ, ଚାଷୀଙ୍କ ଶିକାର ହେଇଥିଲେ, ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମୟ ମୁଁ ଆପଣ ପାଖକୁ ଫେରିବି, ତେବେ ବିଜେପିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରମେଶ ମହାପାତ୍ର, ଚାଷୀ ନେତା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଥିଲେ କୁଚିଣ୍ଡାର ଦୃଶ୍ୟ ଦେଖୁଥିଲେ, ଲଗାତାର ଆମେ ଖବର ମଧ୍ୟ ପ୍ରସାରଣ କରୁଛେ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଅଭିଯୋଗ ଆସୁଛି। ତେବେ ଆପଣ ଯେହେତୁ ଚାଷୀଙ୍କୁ ଅଧିକ ନିକଟରୁ ଜାଣିଛନ୍ତି, ଆପଣ ହିଁ କହିପାରିବେ ଯେ ସେମାନେ କେତେ ଅଧିକ ଦୁଃଖରେ ରହିଛନ୍ତି ଏବଂ ରାଜ୍ୟ ସରକାର କିଭଳି ଭାବରେ ଚୁପ୍ ବସି ଯାଇଛନ୍ତି। ଯୋଜନା କଥା କହୁଛନ୍ତି କିନ୍ତୁ ଗ୍ରାଉଣ୍ଡରେ ବାସ୍ତବତା ପୁରା ଭିନ୍ନ, ଚାଷୀ ଏବେ ବି କାନ୍ଦୁଛି। କୁହନ୍ତୁ, ବରଗଡ଼ରେ ବି ସମାନ ସ୍ଥିତି ଆଜ୍ଞା। ବର୍ତ୍ତମାନ ବରଗଡ଼ରେ 3 ଆର୍ଏମ୍ସି ଅଛି, ଯେନ୍ଟା ଏନ୍ଏଚ୍ କୁ ଲାଗିକରି ଗୋଟେ ଆର୍ଏମ୍ସି ଅଛି ଅତାବିରା, ସେଇ ଜାଗାରେ ସମସ୍ତ ଧାନ କିଣାବିକା ହଉଥିବା ବେଳେ ଅଜଳସେଚିତ ଅଞ୍ଚଳ ପଦମପୁର ଅଞ୍ଚଳରେ ବର୍ତ୍ତମାନ ଧାନ ବିକ୍ରି ହୋଇପାରୁ ନାହିଁ। ବାରମ୍ବାର ଅଭିଯୋଗ ରାସ୍ତାକୁ ଆସିଲା ମଧ୍ୟରେ କୌଣସି ଅଧିକାରୀ ଗୋଟିଏ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ସହିତ କଥା ଲାଗିବା ସହିତ ପ୍ରିନ୍ସିପାଲ ସେକ୍ରେଟେରୀ ସହିତ ବି କଥା ଲାଗିଛି,
ଯେଉଁ ଟୋକନ ଗୁଡିକ ଡିଲେଟ୍ ହେଇଯାଇଛି ସେଟା କେବେ ରିଫର୍ମ ହେବ? କୌଣସି ଉତ୍ତର ଆସୁନାହିଁ। ଏଠି ବି ବର୍ଷା ହେଇଛି, କଷ୍ଟ ଉପାର୍ଜିତ ଧାନ ଚାଷୀ ମଣ୍ଡିରେ ପଡିଛି। ଆଜି ସବ୍ କଲେକ୍ଟର ଅଫିସ ମଣ୍ଡି ପରିଣତ ହେଇଛି, ଚାଷୀମାନେ ଅସନ୍ତୁଷ୍ଟ। ସାତ ଦିନ ହେଲାଣି ଧାନ ଆନ୍ଦୋଳନ ଚାଲିଛି, ବିଭାଗୀୟ ଅଧିକାରୀ ଦେଖା ନାହିଁ। ଅସନ୍ତୁଷ୍ଟ ଚାଷୀ ଏବେ କଣ କରିବେ? ଆଜି ତାଙ୍କରି ଗୋଟେ ବୈଠକ ଅଛି, ଯଦି ସନ୍ତୋଷଜନକ ଉତ୍ତର ଆସନ୍ତାକାଲି ସୁଦ୍ଧା ନ ମିଳେ ତାହେଲେ ଆନ୍ଦୋଳନ ବ୍ୟାପକ ହେବ। ଏହା କୃଷକ ସଂଗଠନ ତରଫରୁ ଗୋଟେ ଚେତାବନୀ। ଭୁବନେଶ୍ୱରରେ ବସିଥିବା ସରକାର ସୁରୁଖୁରୁରେ ଧାନ କିଣାବିକା ଚାଲିଛି କହୁଥିବା ବେଳେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଇଠି ଯାହା ଧାନ 2 କେଜି 3 କେଜି କଟନି ଛଟନିରେ ଦିଆଯାଏ ସେଇ ଧାନ କେବଳ ଖାଲି ଖରିଦ ହେଇଛି। ଯିଏ ଉନ୍ନତ ମାନର ଧାନ ଏଠିକୁ ଧାନ ମଣ୍ଡିକୁ ଆଣିଛି ତା ଧାନ କିଣା ଯାଉନାହିଁ। ଦଲାଲ ମାନଙ୍କର ଧାନ କିଣା ହେଇଛି, ରାଇସ ମିଲ୍ ମାନେ ଧାନ କିଣୁଛନ୍ତି, ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। କୃଷକ ସଂଗଠନର ଆକ୍ରୋଶର ଶିକାର ଆଗାମୀ ଦିନରେ ସରକାର ହେବେ, ଏହା ସୁନିଶ୍ଚିତ। ତେବେ ଆମେ ଦେଖୁଥିଲେ ଯେ ଚାଷୀଙ୍କ ଦୁଃଖ ସରକାର ଶୁଣୁନାହାନ୍ତି, କେବଳ ଯୋଜନାକୁ ଘୋଷଣା କରିଦେଉଛନ୍ତି, କିନ୍ତୁ ଯେତେବେଳେ ଧାନ କିଣା କଥା ଆସୁଛି ଯାହାକୁ ନେଇ ଚାଷୀ ଚଳୁଛନ୍ତି ତାକୁ ନେଇ ସରକାର ଚୁପ୍ ବସିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ବର୍ତ୍ତମାନ ଆମେ ଯିବା ପୋଲସରା, ଯିବା ଯେଉଁଠି ସୁବ୍ରତ ବେହେରା ରହିଛନ୍ତି। ସୁବ୍ରତ, ପୋଲସରାର ସ୍ଥିତି କ'ଣ? ସେଠାରେ ବି ଚାଷୀଙ୍କର ସେହି ସମାନ ସମସ୍ୟା, ସେହି ଧାନ କିଣାକୁ ନେଇ ସେହି ମଣ୍ଡି ଅବ୍ୟବସ୍ଥା, ସେହି ଯେଉଁ ରହିଛି ଯେଉଁ ଟୋକନ ସମସ୍ୟାକୁ ନେଇ ସେହି ଚାଷୀ ବି ସେଠାରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି କି? ନିଶ୍ଚିତ ଭାବରେ କହି ରଖିବା, ଯେଉଁଭଳି ଭାବରେ ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ଚାଷୀଙ୍କ ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟ ଦେଖା ମିଳୁଛି, ଯାହାଫଳରେ ଚାଷୀଙ୍କର ଧାନ ଉଠୁନି କେଉଁଠି, ତ ଚାଷୀଙ୍କର କେଉଁଠି ସାର ମଧ୍ୟ ମିଳୁନାହିଁ, ଯାହାଫଳରେ ବିଭିନ୍ନ ମଧ୍ୟ ଚାଷୀଙ୍କ ସମସ୍ୟା ଦେଖିବାକୁ ମିଳୁଛି। ଏଭଳି ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେହି ଜାଗାରେ ପହଞ୍ଚିଛୁ ଯେଉଁଠି ଚାଷୀଙ୍କ ଧାନ ଉଠୁନାହିଁ, ବାରମ୍ବାର ଅଭିଯୋଗ ମଧ୍ୟ ଚାଷୀ କରୁଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ, କିନ୍ତୁ ବାରମ୍ବାର ଚାଷୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମଧ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ସେତେବେଳେ ମଧ୍ୟ ଚିତ୍ର ଦେଖାଇବାକୁ କହିବି ଆମ କ୍ୟାମେରା ପର୍ସନ୍କୁ, ଧାନ ମଧ୍ୟ ଗଦା କରି ରଖିଛନ୍ତି ଚାଷୀମାନେ। ଏଇ ହେଉଛି ବୁଗୁଡ଼ା ବ୍ଲକର ଖୋଳଖାଳି ଗ୍ରାମ ପଞ୍ଚାୟତ ରହିଥିବା ସମବାୟ ସମିତି କେନ୍ଦ୍ର। ଏହି କେନ୍ଦ୍ରରେ ପ୍ରାୟ ପାଖାପାଖି ବହୁ ଚାଷୀ ମଧ୍ୟ ନିର୍ଭର କରନ୍ତି, ଆଉ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଚାଷୀଙ୍କର ଆଜି ପର୍ଯ୍ୟନ୍ତ ଧାନ ଉଠାଯାଉନାହିଁ, ଯାହାଫଳରେ ଟୋକେନ୍ରେ ମଧ୍ୟ ଲାଭ ସେବା ବସିଲାଣି। ତେବେ ଏଇ ଯେଉଁ ସ୍ଥିତି ସେଠା କ'ଣ ସରକାରଙ୍କ ଆଖିରେ ପଡ଼ୁନି, ନା ସେଠାରେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନଙ୍କ ଦାୟିତ୍ୱ ତାହେଲେ କ'ଣ? ଏଇ ଯେଉଁ ଚାଷୀଙ୍କ ସମସ୍ୟା ବୁଝିବା, ନା କେବଳ ଯୋଜନା ସରକାରୀ ଯୋଜନାକୁ ପ୍ରଚାର କରିବା? କାରଣ ଏଇ ତ ଆମେ ସ୍ଥିତି ଦେଖୁଛେ ଯେ ଚାଷୀ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ସେ ନିଜେ ଖୋଲା ଆକାଶ ତଳେ ବସୁଛନ୍ତି ଏବଂ ତାଙ୍କ ପରିଶ୍ରମ, ବର୍ଷକର ପରିଶ୍ରମ ବି ଏଇଭଳି ଅବସ୍ଥାରେ ରହୁଛି। ନିଶ୍ଚିତ ଭାବରେ ଯେଉଁଭଳି ଆପଣ ମଧ୍ୟ କହି ରଖୁଥିଲେ ଯେ ଜଣେ ଚାଷୀ ଦିନରାତି ପରିଶ୍ରମ କରୁଛି, 24 ଘଣ୍ଟା ଅହରହ ଦିନରାତି 24 ଘଣ୍ଟା ପରିଶ୍ରମ କରୁଛି, ଯେଉଁଭଳି ଭାବରେ ସିଏ ଜମିରେ ଲଙ୍ଗଳ ବୁଲାଇବା ସହ ଆରମ୍ଭ କରି ସିଏ ଚାଷ ଜମିରେ ଚାଷ କରିଥାଏ, ଆଉ ନିଜର ଜୀବନକୁ ମଧ୍ୟ ବାଜି ଲଗାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସିଏ ଜମିରୁ 2 ମୁଠା ଦାନା ପାଇଁ ଯେଉଁ ଜମିରେ କାମ କରିଥାଏ ଚାଷୀ, କିନ୍ତୁ ତାର ଆଜି ଫଳ ମଧ୍ୟ ତାକୁ ଚାଷୀକୁ ମିଳିପାରୁନାହିଁ। ଏଭଳି ପ୍ରକ୍ରିୟାରେ ଯେଉଁ ଖୋଳଖାଳି ଗ୍ରାମରେ ଚାଷୀମାନେ ରହୁଛନ୍ତି, ବିଭିନ୍ନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଠାରେ ବି ସ୍ଥିତି ସମାନ ଅଛି। ତେବେ ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି କୁଚିଣ୍ଡା, ଯେଉଁଠି ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି। ସୌମ୍ୟ, ଆପଣଙ୍କ ପାଖରେ ଚାଷୀମାନେ ରହିଛନ୍ତି, ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ପ୍ରକୃତରେ ବାସ୍ତବ ସ୍ଥିତି କ'ଣ? ନିହାତି ଭାବରେ ପୁଣି ଥରେ ଚାଷୀମାନଙ୍କ ସହିତ ଯିବା ଏବଂ ଚାଷୀମାନଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା। ଦେଖନ୍ତୁ କମଳାକାନ୍ତ, ପ୍ରଥମେ ଚାଷୀଙ୍କ ଯିବା ପରେ ଗୋଟେ ଛୋଟିଆ କଥାରେ କହିବାକୁ ଚାହିଁବି, ଯେଉଁ ବର୍ଷା ଆଜି ହେଇଛି, ଏ ବର୍ଷା ଦ୍ୱିତୀୟ ଥର ବର୍ଷା, ଗତଥର ମଧ୍ୟ ଗତ ମାସରେ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ଅନେକ ହଜାର ହଜାର ଚାଷୀଙ୍କ ଧାନ ବସ୍ତା ଭିଜି ଯାଇଥିଲା, ନଷ୍ଟ ହେଇଥିଲା, ପୁଣି ଥରେ ଆଜି ବର୍ଷା ହେଇଛି, ଚାଷୀଙ୍କ ଥର ଯିବା, ସେ ବିଷୟରେ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା। ଆଜ୍ଞା, ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ବର୍ଷା ମଧ୍ୟ ହେଇଛି, ଧାନ ଭିଜିଛି, କେତେ ଧାନ ଭିଜିଥିବ, ବର୍ଷା ହେଇଛି, ଚାଷୀ କାହିଁକି ଆପଣଙ୍କ ସମସ୍ୟା ସମାଧାନ ହେଉଛି, ସରକାର କ'ଣ ଶୁଣୁନାହାନ୍ତି ଆମ କଥା? ଆଜ୍ଞା, ଆରଏମସିର ତିର୍ପାଲ ଦେଲେ, ଆଜ୍ଞା, ଆରଏମସିର ତିର୍ପାଲ ଦେଲେ କାଇଁ କାମ ଦେବା? ଆଜ୍ଞା, ଯେମିତି ବର୍ଷା ହେଇଛି ଆସିକରି ଦେଖୁନ୍, ଆପଣ ଖାଲି ରହିଛନ୍ ଉପରେ ବସିକରି, କେନ୍ତା ତିର୍ପାଲଟା କେନ୍ତା ଧୁକା ପବନରେ ଉଡେଇ ନେଇଛେ, ଆଉ କେନ୍ତା 1500 ପକେଟ ଆଜ୍ଞା ଆମର ଇନୁ ସୁବନପାଲି ମଣ୍ଡିର ସବୁ ଭିଜି ଯାଇଛେ,
ଏତିକି ଉପରେ ଅଛନ୍ତି ଆଜ୍ଞା, ଆପଣ ଟିକେ ଆଖି ଖୋଲିକରି ଦେଖୁନ୍, ଆମର ମଣ୍ଡି ମଣ୍ଡିକି ଆସୁ, ଚାଷୀମାନଙ୍କର ସୁବିଧା ଅସୁବିଧା ଦେଖୁନ୍, କେତେ ଦୁର୍ଦିନରେ ରହୁଛନ୍ ଯେ ଆମେ ଭୋଟ ଦଉଛୁ ଆପଣଙ୍କୁ ମାନଙ୍କୁ କାହିଁକି ଦଉଛୁ ଭୋଟ ଆମର ସୁବିଧା କରବା ଲାଗି, କିନ୍ତୁ ଆପଣମାନେ ଆମର ଟୁକନ ଲ୍ୟାବ୍ସ ହଜାର ହଜାର ଆମ ଜମନ କ୍ରାଏ ଇଆଡ଼େ କୁଚିଣ୍ଡା ସବ ଡିଭିଜନରେ ହଜାର ହଜାର ମଣ୍ଡିରେ ଧାନ ପଡ଼ିଛେ, କିନ୍ତୁ ଆପଣମାନେ ତାର କାଣ ନିରାକର କରୁଛନ୍ କେ, କିଛି ନାଇଁ କରବାର, ଆମର ଲ୍ୟାବ୍ସ ଟୁକନଟା ଦଉ ତା ତୁରନ୍ତ ଧାନ ନଉ, ନହେଲେ ଚାଷୀମାନଙ୍କର ଧୈର୍ଯ୍ୟ ପୁରା ଟୁଟିଯିବା ଆଜ୍ଞା ସୀମା, ସେତେବେଳେ ଆମେ ଆପଣମାନେ କେହି କିଛି କହିବେନି, ଚାଷୀମାନେ ଆମର ଧୈର୍ଯ୍ୟର ପରୀକ୍ଷା ନି ନଉ, ମୁଁ ଏତିକି କହୁଛି ଆପଣଙ୍କୁ। ମହତ ଭାବରେ କମଳାକାନ୍ତ ଶୁଣୁଥିଲେ, ଚାଷୀଙ୍କର ପ୍ରତିକ୍ରିୟା ନଉଥିଲେ ନଉଥିଲୁ, ଚାଷୀମାନେ କିପରି ଭାବରେ ଧୈର୍ଯ୍ୟର ଧୈର୍ଯ୍ୟ ସୀମା ଯୋଉ ସୀମା ଥିଲା ସୀମାରୁ ବାହାର ହେଇଗଲାଣି ବୋଲି ସେ ମତେ କହୁଥିଲେ, ଅନ୍ୟପଟରେ ଯଦି ସମାଧାନ ନେଇ ହୁଏ ତାହେଲେ ଆଗାମୀ ଦିନରେ ଚାଷୀମାନେ ମାନେ ସର୍ବବୃହତ ଆନ୍ଦୋଳନକୁ ଓହ୍ଲେଇବେ, ଆମ ସହିତ ଆଉଛନ୍ତି ଚାଷୀ ଅଛନ୍ତି, ଆଜ୍ଞା କଣ କହିବେ ଆପଣ ମଧ୍ୟ ଏଇ ଯୋଉ ଯୋଉ କୃଷକ ସଂଗଠନ ସଭାପତି ମଧ୍ୟ ଅଛନ୍ତି, କଣ କହିବେ ବର୍ତ୍ତମାନ ମଣ୍ଡିରେ ଧାନ ପଡିଛି, କେତେ ଦିନ ଧାନ ପଡିଛି ଉଠୁ ନାହିଁ, କଣ ସମସ୍ୟା ଅଛି? ହଁ ଆଜ୍ଞା, ଆମର ଭୂମି ହଉଛି ସୁନିକୁମାର ଖୁଣ୍ଟିଆ, ଆମର କୃଷକ ସଂଗଠନ ମୋର ଧାନ ବି ପଡିଛି, ପ୍ଲସ ମୁଁ ଚାଷୀ ବି ଆଉ ସଭାପତି ବି ଏଠି, ମାନେ ଏଇଠି ଆମେ ଧାନ ପଡି ରହିଛି, ଗଜା ହେଇଗଲାଣି ପୁରା, ଦୁଇଟା ବର୍ଷା ଦୁଇଟା ବର୍ଷା, ଗୋଟେ ବର୍ଷା ଆଗ୍ରହ ହେଇଥିଲା, କାଲି ବି ଜୋର ବର୍ଷା ହେଇଛି, ତ ସେଇଠି ଯେତେବେଳେ ପଡିଛି ଧାନ ଗଜା ହେବାର ବାଗିର ହେଲାଣି, ତ ନିହାତି ଭାବରେ କମଳାକାନ୍ତ ଶୁଣୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ, କିପରି ଭାବରେ ଧାନ ଅବସ୍ଥା ଗୋଟେ ପଡିକି ଭିଜି ଯାଇଛି ଏବଂ ନଷ୍ଟ ହେଇଛି, ଯଦି ଚାଷୀଙ୍କର ଯଦି ସମସ୍ୟା ସମାଧାନ ହୁଏ, ବର୍ଷା ମଧ୍ୟ ଉପରେ ଅଛି, ବର୍ଷା ଯଦି ହୁଏ ତାହେଲେ ଯୋଉ ବଚିଥିବା ଧାନ ଗୁଡ଼ିକ ଭିଜିଯିବ। କମଳାକାନ୍ତ ନିଶ୍ଚିତ ଭାବରେ କୁଚିଣ୍ଡାର ଦୃଶ୍ୟ ସମୟ ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ସରୁନି ଦୁଃଖ, ଏଇ ଦୁଃଖ ସହିତ ଆଉ ଗୋଟେ କଥା ଯୋଡ଼ି ହେଇଛି, ଯେମିତିକି କୁଚିଣ୍ଡାରୁ କହୁଥିଲେ ବର୍ଷା ବର୍ଷା ଏବେ ଦାଉ ସାଜିଛି, ପ୍ରଥମେ ସରକାର ମଣ୍ଡି ବ୍ୟବସ୍ଥା ଟୋକନ ଯେଉଁ ରିଜେନେରେଟ୍ ହୋଇପାରୁନି ସେ ସମସ୍ୟା, ତାପରେ ବର୍ତ୍ତମାନ ବର୍ଷା ଯେଉଁଠି କି ବର୍ଷକର ଯେଉଁ ପରିଶ୍ରମ ରହିଛି ଅନ୍ନଦାତାଙ୍କର ସେ ମଧ୍ୟ ଧୋଇଯିବାକୁ ବସିଲାଣି, କିନ୍ତୁ ତଥାପି ବି ସରକାର ଚେତୁନାହାନ୍ତି, ସରକାର ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି, ଆନ୍ଦୋଳନରେ ଯେଉଁମାନେ ବସିଛନ୍ତି ସାତରୁ ଅଧିକ ଦିନ ହୋଇଗଲାଣି, ବରଗଡ଼ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାର କଥା କୁହନ୍ତୁ, କିନ୍ତୁ ସରକାର ଏଇମାନଙ୍କ ପାଇଁ କିଛି ବି କରୁନାହାନ୍ତି, କିନ୍ତୁ ସେପଟେ କାଳିଆ ଯୋଜନା କଥା କହୁଛନ୍ତି, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, କିନ୍ତୁ ତଥାପି ବି ଏଠି ଚାଷୀ କିଭଳି ଭାବରେ କାନ୍ଦୁଛି, କିଭଳି ଭାବରେ ସେମାନଙ୍କ ଦୁଃଖ ସରୁନି, ତାହା ଆମେ ଗ୍ରାଉଣ୍ଡରୁ ରିଆଲିଟି ଆପଣଙ୍କୁ ଦେଖାଇଲୁ। ତେବେ ରାଜ୍ୟ ସରକାର ଯେତେବେଳେ ଚାଷୀଙ୍କ କଥା କହୁଛନ୍ତି, ମଣ୍ଡି ଅବ୍ୟବସ୍ଥା କଥା ଆସୁଛନ୍ତି, ସେ କମ୍ ଗ୍ରାଉଣ୍ଡକୁ ଯାଆନ୍ତୁ କିମ୍ବା ସ୍ୱୀକାର କରନ୍ତୁ ଯେ ପ୍ରକୃତରେ ଏଭଳି ଅବହେଳା ହେଉଛି, ଏଭଳି ଅଭିଯୋଗ ଯେଉଁ ଆସୁଛି ତାପରେ କାର୍ଯ୍ୟାନୁଷ୍ଠାନ ହେଉ, ମିଲର୍ମାନେ ଯେଉଁ କଟନୀ ଛଟନୀ କରୁଛନ୍ତି ତାପରେ ମଧ୍ୟ ରାଜ୍ୟ ସରକାର ନିହାତି ଭାବରେ ଦୃଷ୍ଟି ଦେବାର ସମୟ ଆସିଯାଇଛି। ତେବେ ବର୍ତ୍ତମାନ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ସମୟ ସରିଛି, ନମସ୍କାର।